हेलो हाय सांग मैंने केमी अच्छा आपण मैंने आशा कर बहुत भले थे सेमती भले था खुशी था मुझे बहुत बढ़िया अच्छी चलते डेरी नक आज वीडियो स्टार्ट करवा आज वीडियो आम क्या विषय कथा हवा कथा कौन कहबी आम गाँ कथा चलते डेरी नक आज वीडियो स्टार्ट करवा आज वीडियो आम कथा हवा आम गाँ कथा माने आम टोका यूट्यूब चैनल आपण मैंने तो भल भाव जानते से सोनू मनु कम करती अनेक गुड़े कलाकार कम करती जहाँकि नाम जानी ना चलतु डेरी नक वीडियो स्टार्ट करिया से बहुत भल कमेडी करती चलतु डेरी नक वीडियो स्टार्ट करवा ए रूप ए चेहरा तू काठू आनीचु ए रंग जौवन तू कोठू पाइचु भाउज तू तो मोड़ी दो ना मु आज जाए तांकर मोड़ीनी तमर कोन मोड़ीबी मोर मोड़िया कथा कहूनी कला मोड़ी दे ना मुह टे धोई थांती दौन देखी देबे अरे एठी की नाहंती दियो एठी भाउज आ मो कथा टे बुझिलनी प्रेम तोर प्रेम तोर भाउज नंघा सीन अच्छी कुटिया बसिक देखिबो मजा आसीबो तब जाओ लोक देखुछु कोन कोन भाबे टोटी अमेरिका ना ना सतरे कले जुग सरीबो टोटाल खंडमुंडल 12 हाथ खंडा पूरा बुलिबो अजा कौन ହେଇଛି କି ସକାଳ ପହରୁ କାପରେ ଗାରୁ ଗାରୁ ହଉଛୁ अरे भाउज देरेटी तो बात बिसो ଦବା ଦେବି କିଏ କାହାକୁ ଦାବିଲା ବା? अरे दबा दी माने दियनिया କାହା କଥା କହୁଛ କୋଉଠିକା କଥା କହୁଛ ବା अरे का कथा कोन कहबी आम गाँ कथा ଯାହା ହଉ ଆଙ୍କ କମେଡ଼ି ବି ବହୁତ ଭଲ ଲାଗୁଛି ମାନେ ସମସ୍ତଙ୍କ ଜାଗାରେ ସମସ୍ତେ ଅଛନ୍ତି ମାନେ ଏମାନେ ବି ଗୋଟେ ଗ୍ରୁପ୍ ଖୋଲିଛନ୍ତି ମାନେ ଏମାନେ ବି ବହୁତ ବଢ଼ିଆ ବଢ଼ିଆ କମେଡ଼ି କରୁଛନ୍ତି ଚାଲନ୍ତୁ ଡେରି ନକରି ଆଉ ଗୋଟେ ପାର୍ଟ ଉପରେ ଆଖି ପକେଇବା ଚାଲନ୍ତୁ बेबी तू पहले परीक्षा देने को जा बंदे लोग को बुला दिया है कॉपी देने के लिए तू कौन कॉपी दो पे तो हाई स्कूल पार्टी माननो अरे पागड़ी बास नाही नी चौटा तो करची हेलो जा गुण जीवन तोर ना ଭାଉଜ ସେ ଝରକା ବନ ସେ ଝରକା ବାଟେ କେତେ ଛୁଆଙ୍କୁ ଆମେ କପି ଦେଇକି ପାସ୍ କରେଇଛୁ आउ आज तो निजे तो पास है ଆରେ ଆମ ବେଳକୁ କାଇଁ କପି ଦେବାକୁ ନଥିଲେ तू जा पहले जा बेबी पूरा झाड़ू मार दो जा विद्या हटई महाधन बालक कर उपार्जन पढ़ा पढ़ी भाई सेतिकी थाउ खटियाड़ को माड़ी चाल 3 नंबर बूढ़ा पकाण 3 नंबर कर हां चढ़ी जा नहीं नहीं किछ ना ऑल बेस्ट छपरे जोन ठीक भल पाई की जीवन बाबा दिन फेल आज पक्का जल्दी गारो को करती इटे नो टेस्ट बाबा आई टेस्ट बाबा बटल दे दो तू जत्ता करे कथा करता ए बेबी कर रहा है ना बेबी कर रहा है बेबी टेस्ट पर हाय ये बोले से हल्ले लगे सर नमस्कार सर नमस्कार छेप पके देबे नमस्कार करछु मता सर ता बोल देखला दुकान खाता दवा खाइ दे ए दुकान भाबिलु ना कोन सर सुन ना कामुड़ दिले रे सोळा तो गोष्ठी रे हर डाली हां कोन लगे सुदा कोन डालेमा सलाटो औराइता पनीर औराइता कहीं तो बहुआ चले गेलु रे बस्ती का हस्ती
ମୁଁ କହୁଥିଲି ଟେଷ୍ଟ ପେପର ଦେଲା ମାନେ ସେ ଘର ଝାଡି ମାରିଲା ବେଳେ ମାରିଦବ ଭଲସେ ମାପିଟି ହାଇ ମାଡ଼ ତୁ ଟେଷ୍ଟ ପେପର ଭୁଲ ଭାଲ କରିଥିଲୁ ରେ ବୁଢା ଠିକ ଠାକ ଦଉଥିଲା। ମାଇଲୁ କାହିଁକି ଏମପି କରିଦେଇଛନ୍ତି ମତେ। ଏମପି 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 କଣ? ଆରେ ଏମଏଲଏ ଏମପି ମାଟ୍ରିକରୁ ଡାଇରେକ୍ଟ ଏମପି କି ଟିକେଟ ପାଲ ଦେବି ତତେ ପିଜା ଆଉ ଯା ତମେ ଏମପି ହେଲା ପରେ ଆମକୁ ଟିକେ ଅନଉଥିବ। ଆଲା ମରା ପିଟି କାଇଁ ଏମିତି କରୁଛୁ ତତେ ସେଟା କହିଥିଲି ଯେ ଟେଷ୍ଟ ସେଠି ହଲେକୁ ମାଷ୍ଟର ଏମପି କରିଦେଇଛି ଆଉ 5 ବର୍ଷ ଏକ୍ଜାମ ଦେଇ ପାରିବିନି। ଓହୋ ହଉ ତୁ କାନ୍ଦ ନା ମୋର ସେମିତି କିଛି ଆପତ୍ତି ନାହିଁ ବାହାଘର ପରେ ବି ତୁ ପରୀକ୍ଷା ଦେଇପାରିବୁ ତାଉରି ବାହା ହେବି ମୋ ଜୀବନ ବରବାଦ କରିବି। ଲଜ୍ଜା ନିଜ ଯେମିତି ଛପରି ସାଙ୍ଗଟା ପାଇଛି ସେମିତି। ମୁଁ କହିବୁ ମୋ ଛପରି ସାଙ୍ଗ ବିଷୟରେ କିଛି କହିବୁନି ଆଉ ଯେତେବେଳେ ତୁ ନଥିଲୁ ଏଇ ଛପରି ସାଙ୍ଗ ମାନେ ମୋର ଥିଲେ ଯା ଆଉ କୋଉଠି କଥା କରିବି ଯା ଘରେ ପଶିଯିବି ଆରେ ମତେ ଦୋକାନ ଦେଇ ମତେ ତୁ କଣ ଦେ ମୋ ଅଭିଶାପ ନବୁ ଚତୁର୍ଥୀ ଦିନ ତ ଭଇତା ମରିବ ତୁ ବି ରାଣ୍ଡ ହବ ଛାଡ଼ିବି ନାହିଁ ଚପଲ ତୁ ଆଜିର ପିର আমার দিন তোমার দিন গত দিন জিন্দাবাদ মৌসা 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 মৌসା କଣ ହେଇଛି ବାପା କାହିଁ ଏଠି ଝଗଡ଼ା କରୁଛ? ମୋ ବୁଢ଼ୀର ଦେହ ଭାରି ଖରାପ ସେ ଶୋଇଛି କଣ ହେଇଛି ରେ ବାପା? ମୌସା ନମସ୍କାର ନମସ୍କାର ବାପା। ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ ହଁ ସୁଆରୀ ଆଚ୍ଛା ସୁଆରୀ ଚିହ୍ନ ଡଙ୍ଗା ପାରି ହେଇଯିବ ଗଙ୍ଗା ଯଦି ଦବ ଗଛରେ ମଉସା ମଉସା ଡଙ୍ଗାରେ ଯଦି ଭୋଟ ଦବ ଡଙ୍ଗା ଗଣ୍ଡରେ ଯିବ ପଶି ହାତ ଆଉ ପାଇବ ନାହିଁ ବାଳ ଗଣୁଥିବ ବସି। ମଉସା ତମର ଯାହା କେସ୍ ହବ ଆମେ ବୁଝିବୁ ହଇସିଲା ହବନି ଫାଣ୍ଡିରେ ଇଏ ଗଛ ବାଲା କଣ କହିବ କର ତ ଚଲେଇ ଦବା ଗାଣ୍ଡିରେ ମଉସା ତମ ଗୋଟେ ବୟସ୍କ ଲୋକ ଦେଖ ମୁଁ ଗୋଟେ କେଡେ ବଡ ପୁଣ୍ୟ କାମ କରିଛି ଆମ ଆଇକିଆ ଛାଡ଼ି ତାକୁ ପଳେଇଛି ମୁଁ ତାକୁ ମଦ ମାଂସ ଡେଲି ଖାଇବାକୁ ଦଉଛି ତା ମନେ ଟିକେ ଦୁଃଖ ଅଛି ଜମା ଦୁଃଖ କରିବା ଦରକାର ନାହିଁ କାରଣ ଆ ମାଇକି ତାକୁ ଆମ ଟଙ୍କା ରଖିଛି ତୁମ ମାଇକି ନା ଆଜି ଦବୁ ଦେବି ଯିବେ ଦବନି ଯା ମୋ ବୁଢୀ ହାର୍ଟ ପେସେଣ୍ଟ ମରିଯିବ ରେ ଏମିତି ମରିବେ ବାବା ରେ ଗଛ ରେ ଡଙ୍ଗା ଝଗଡ଼ା କରୁଛ ମୋ ବୁଢୀ ସିଆଡେ କଣ କହୁଛି ମରିବ କି ବଞ୍ଚିବ ଠିକ ସେ ଜଣା ନାହିଁ ମୋ ଦାଣ୍ଡ ଆଗରେ ହଳ ହଳ ହଉଛନ୍ତି ସେ ଦାଣ୍ଡ ମୁକୁ ତ ପୁରା ଝଗଡ଼ା ହବ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ ମୋତେ ବି ବହୁତ ବଢ଼ିଆ ଲାଗିଲା ଚାଲନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ ଗୋଟେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସେକ୍ସନରେ ଗୋଟେ ଭଲ କମେଣ୍ଟଟିଏ କରିବେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି ଆଉ ଚାଲନ୍ତୁ ଦେଖା ହେବ ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହିଲି ଧନ୍ୟବାଦ ନମସ୍କାର।